ହ୍ୟାଲୋ ଫ୍ରେଣ୍ଡ, ସିନ୍ଦୁର ଖେଳ ସିରିଏଲରେ ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବା ପାଇଁ ପାଇବେ ଆନ୍ୟା କହୁଛି ଆଦ୍ୟାକୁ ଯେ ତମେ ଅନିଙ୍କ ବାପା ସହିତ କଥା ହେଲ କି? କିନ୍ତୁ ଆଦ୍ୟା ରାଗି ଯାଇ କହୁଛି ଯେ ତୋର ଅନି ସହିତ ଫ୍ରେଣ୍ଡସିପ୍ ଭାଙ୍ଗିବାକୁ ପଡ଼ିବ। ସେତିକି ସମୟରେ ଆନ୍ୟା କହୁଛି, କ'ଣ ପାଇଁ ମାମା ଏତେ କଥା ମୁଁ ତୋତେ କହିପାରିବି ନାହିଁ। ତୁ ତା ସହିତ ଫ୍ରେଣ୍ଡସିପ୍ ତୋତେ ଭାଙ୍ଗିବାକୁ ହିଁ ପଡ଼ିବ। ତ ଆନ୍ୟା କହୁଛି, ମୁଁ ଆନି ସହିତ ଫ୍ରେଣ୍ଡସିପ୍ ଭାଙ୍ଗି ପାରିବି ନାହିଁ। ତ ଏତିକି ଶୁଣି ଆଦ୍ୟା ପୁରା ରାଗି ଯାଉଛି ଓ କହୁଛି, ତୁ ଯଦି ଶୁଣିବୁ ନାହିଁ ତାହେଲେ ମୁଁ ବାଧ୍ୟ ହେବି ତୋତେ ଏ ସ୍କୁଲ ଚେଞ୍ଜ କରିବା ପାଇଁ। କ'ଣ ଆଦ୍ୟା ଆନ୍ୟା ଏବଂ ଅନିର ଫ୍ରେଣ୍ଡସିପ୍କୁ ଭାଙ୍ଗିଦେବେ? ଏପଟେ ଅନି ପୁରା ଚୁପଚାପ ହୋଇ ବସିଛି ଓ ତା ବାପା ଆସି କହୁଛି, ଖାଇଦେ ବାବା, ସକାଳୁ ତୁ କିଛି ଖାଇନୁ। କିନ୍ତୁ ସେତିକି ସମୟରେ ଅନିରୁଦ୍ଧ କହୁଛି, ନା ମୁଁ ଖାଇବିନି, ମୋତେ ଭୋକ ନାହିଁ କି ମୋତେ ତମ ସହିତ କଥା ହେବା ପାଇଁ ବି ଇଚ୍ଛା ନାହିଁ। ମୁଁ ମୋ ଟିଚର୍ସ ମ୍ୟାମ୍ ପାଖକୁ ଯିବି। କିନ୍ତୁ ଏତିକି ସମୟରେ ଅଂଶ କହୁଛି, ନାଇଁ, ତ ଟିଚର୍ସ ମ୍ୟାମ୍ ସହିତ ତୋର ଆଉ କେବେ ବି ଦେଖାହେବ ନାହିଁ। ସେତିକି ସମୟରେ ଅନିରୁଦ୍ଧ ଉଠିଯାଇ କହୁଛି, କାହିଁକି ଦେଖାହେବ ନାହିଁ? ଯଦି ମୋର ଟିଚର୍ସ ମ୍ୟାମ୍ ସହିତ ଦେଖାହେବ ନାହିଁ, ତମେ ମୋତେ ଅଟକେଇବାକୁ କିଏ? କ'ଣ ଆନ୍ୟା ଏବଂ ଅନିରୁଦ୍ଧ ଫ୍ରେଣ୍ଡସିପ୍ ଭାଙ୍ଗିଯିବ? ଦୁହେଁ ଅଲଗା ହେଇଯିବେ? ଜାଣିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ।